ଦିଦି, ମା କହୁଥିଲେ ଆମ ଘର, ବାଡ଼ି, ଜମି ସବୁ କମ୍ପାନୀ ନେଇଯିବ, ଆଉ ଆମକୁ ଚାକିରି ଦେବ, ପୁଣି ବହୁତ ଟଙ୍କା ବି ଦେବ। ତମେ ଠିକ୍ ଶୁଣିଛ। ମୁଁ ଗୋଟେ କାହାଣୀ କହୁଛି, ତମେ ମନ ଦେଇ ଶୁଣ। ଗୋଟିଏ ଗାଁ ଥିଲା। ସେ ଗାଁର ଲୋକମାନେ ସମସ୍ତେ ଚାଷ କରୁଥିଲେ। ଯାହା ରୋଜଗାର ହେଉଥିଲା, ସେଥିରେ ସେମାନେ କଷ୍ଟେ ମଷ୍ଟେ ଚଳି ଯାଉଥିଲେ। କିଛି ସଞ୍ଚିତ କରି ରଖିପାରୁନଥିଲେ। ତଥାପି ଖୁସିରେ ମିଳିମିଶି ରହୁଥିଲେ। ଦିନେ ଶୁଣିବାକୁ ପାଇଲେ ଯେ ଗାଁଟି ତାଙ୍କର ଉଠିଯିବ, ମାନେ କମ୍ପାନୀ ତିଆରି ହେବ। କୌଣସି ଏକ ଶିଳ୍ପପତି ସେଠାରେ କମ୍ପାନୀ ତିଆରି କରିବେ, କିନ୍ତୁ ଜାଗାର ଉଚିତ ମୂଲ୍ୟ ଦେବେ। ଗୋଟେ ଘରକୁ ଗୋଟେ ଚାକିରି ମଧ୍ୟ ଦେବେ। ଗାଁର ଲୋକମାନେ ବହୁତ ଖୁସି ହୋଇଗଲେ। କହିଲେ, ଯାହା ହେଉ, ଏତେ ଦିନ ପରେ ଭଗବାନ ଆମ ଡାକ ଶୁଣିଛନ୍ତି। ଆମକୁ ଟଙ୍କା ଆଉ ପିଲାମାନଙ୍କୁ ଚାକିରି ମିଳିବ। ସବୁଦିନ କେତେ ପରିଶ୍ରମ କରି ଚଳିବୁ? କିନ୍ତୁ ଗାଁର କିଛି ବୁଢ଼ା ଲୋକମାନେ କହିଲେ, ଆରେ ତମେମାନେ ସିନା ପଇସା ଦେଖି ଖୁସି ହେଇଯାଉଛ, ଆମେ ସେହି ପଇସାକୁ ଦେଖି କାନ୍ଦୁଛୁ। ଯିଏ ଆମକୁ ଖାଦ୍ୟ ଯୋଗାଉଥିଲା, ଶସ୍ୟ ଶ୍ୟାମଳରେ ପରିପୂର୍ଣ୍ଣ କରୁଥିଲା, ଆମକୁ କେବେ ଉପାସରେ ରଖୁନଥିଲା, ଯିଏକି ଆମ ସାତ ପୁରୁଷର, ଆମ ବାପ ଅଜାଙ୍କ ସମ୍ପତ୍ତି ଥିଲା, ସେଇ ଜମିକୁ ନେଇ ସେଥିରେ ସେ ଖଣି କାରଖାନା କରିବ। ଆଉ ଯେଉଁ ଚାକିରି ପାଇବା କଥା କହୁନୁ, ସେ ତୁମ ଯୋଗ୍ୟତାକୁ ଦେଖି ଦେବ ନାହିଁ। ଯେଉଁ ଘରେ ତୁ ଜନମ ହେଇଛୁ, ଯେଉଁଠି ହସି ଖେଳି ନାଚି ବଡ଼ ହେଇଛୁ, ଯେଉଁଠି ତୁମକୁ ମନ୍ଦିର ପରି ଲାଗୁଛି, ସେହି ଘରକୁ ନେବ, ଗୋଟେ ଚାକିରି ଦେବ। ସେମିତି ଚାକିରି କ'ଣ ଦରକାର? ଓହୋ, ତୁମେ କ'ଣ ଜାଣିଛ? ତୁମେ ବୁଢ଼ା ଲୋକ, ତୁମେ ଏ ବିଷୟରେ କିଛି ଜାଣିନ। ଏଇ ଜମି ନେବ, ପଇସା ଦେବ, ସେହି ପଇସାରେ ଜମି କିଣିଦେବୁ, ବଡ଼ ଫ୍ଲାଟ ଗୋଟେ କିଣିଦେବୁ। ଆଗ ପଇସା ନଥିଲା, ତେଣୁ ଏଇ ଝାଟିମାଟି ଘରେ ରହୁଥିଲୁ। ହଁ ରେ ପୁଅ, ଆମେ ତ ବୁଢ଼ା ହେଲୁଣି। ଆମର କ'ଣ ଆଉ ଫ୍ଲାଟରେ ରହିବାର ବୟସ ଅଛି? ଭଗବାନଙ୍କ ଦୟାରୁ ତୁମମାନଙ୍କ ଇଚ୍ଛା ପୂରଣ ହେଉ। କିଛି ଦିନ ପରେ ପଇସା ଓ ଚାକିରି ପାଇଲେ। କିଏ ଭଲ ଘର ନେଇ ଭଡ଼ାରେ ରହିଲା ତ କିଏ ଜୁଆ ଖେଳିଲା, କିଏ ମଦ ମାଂସରେ ବୁଡ଼ି ରହିଲା, କିଏ ବଡ଼ ଘର କିଣିଲା। ଯାହାର ଯେମିତି ବୁଦ୍ଧି ସେମିତି କାମରେ ଲଗାଇଲେ। ଏମିତି କିଛି ଦିନ ପରେ ଟଙ୍କା ସମସ୍ତଙ୍କ ଠାରୁ ସରିଗଲା। ଏବେ ସମସ୍ତଙ୍କର ସେ ବୁଢ଼ା ଲୋକ କଥା ମନେ ପଡ଼ିଲା। ହେଲେ କ'ଣ କରିବେ? ପାଖରେ ତ ଘର, ଜମି, ବାଡ଼ି କିଛି ନାହିଁ। କ'ଣ କରିବେ? ଯେଉଁ ଜାଗାରେ ଚାଷ କରି ସୁନା ଫଳାଉଥିଲେ, ସେହି ଜାଗାରେ ଥିବା କମ୍ପାନୀରେ ଯାଇ କୁଲି କାମ କରି ପେଟ ପୋଷିବାକୁ ଲାଗିଲେ। ଏବେ ବୁଝିଲ ନରିଆ? ତମକୁ ଯୋଉ ଟଙ୍କା ମିଳିବା କଥା କହୁନ, ସେ ତୁମମାନଙ୍କର ଗରିବ ପଣିଆକୁ ଦେଖି ଦେଉନାହିଁ। ସେ ଆମଠାରୁ ଆମ କଲିଜାକୁ କାଢ଼ି ନେଉଛି। ଯିଏ ଆମକୁ ଖାଦ୍ୟ ଯୋଗାଉଥିଲା, ଶସ୍ୟ ଶ୍ୟାମଳରେ ପରିପୂର୍ଣ୍ଣ କରୁଥିଲା, ଆମକୁ କେବେ ଉପାସରେ ରଖୁନଥିଲା, ଯିଏକି ଆମ ସାତ ପୁରୁଷର, ଆମ ବାପ ଅଜାଙ୍କର ସମ୍ପତ୍ତି ଥିଲା,